ସଫଳତା ଏଇଥିପାଇଁ ଧନ୍ୟବାଦ ଦେଉଛୁ ହୃଦୟରୁ ମୁଁ ନୁହେଁ, ସାରା ଓଡ଼ିଶାରେ କିନ୍ନର ସମାଜ ନରେନ୍ଦ୍ର ମୋଦିଙ୍କୁ ଦେଉଛନ୍ତି। ଆଜି ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ବହୁତ ବଡ଼ ଭୂମିକା ଆଜି ଆମମାନଙ୍କ ପାଖରେ ପହଞ୍ଚାଇଛନ୍ତି ଏଜେଣ୍ଡା, ଯାହାକି ଆମେ ମାନେ ବିଗତ ଦିନର ଯେଉଁ ଆଶା ଭରସା କରିଥିଲୁ। ଆଜି ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ସମସ୍ତ ଗ୍ରୁପବାସୀରୁ ଦେଉଛି, ଯେ ଆୟୁଷ୍ମାନ ଭାରତରେ ଆମକୁ ଇନପୁଟ କରିଛନ୍ତି ଆଉ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ଆଜି ଆମେ ସମସ୍ତେ କିଛି ପିଲା ମୋର ଆସିଛନ୍ତି, ଆହୁରି ମଧ୍ୟ ଆସୁଛନ୍ତି, ପ୍ରତ୍ୟେକ ଜିଲ୍ଲା ବାଇଜ ହେବ। ଏଇ ନରେନ୍ଦ୍ର ମୋଦି ଯେଉଁ ଜନହିତକାରୀ ଯୋଜନା ସବକା ସାଥ ସବକା ବିକାଶ ଯେଉଁ ହେଲା ସବକା ବିଶ୍ୱାସ, ଆଜି ଆମମାନଙ୍କୁ ମଧ୍ୟ ବିଶ୍ୱାସ କରାଇ ଦେଇଛନ୍ତି। ତୃତୀୟ ଲିଙ୍ଗୀ ହେଲେ ମଧ୍ୟ ଆମମାନଙ୍କ ପାଖରେ ଆଜି ତାଙ୍କର ଯେଉଁ ଏଜେଣ୍ଡା ଥିଲା ତାହା ମଧ୍ୟ ପହଞ୍ଚାଇଛନ୍ତି। ସେଥିପାଇଁ ହୃଦୟରୁ ଆମେ କହୁଛୁ ଧନ୍ୟବାଦ। ଏଇ ଆୟୁଷ ଯୋଜନା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ଆମମାନଙ୍କ ପାଇଁ କରୁଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ମୋ ସାରା ପରିବାର ତରଫରୁ। ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ଏ ଏଜେଣ୍ଡାରେ ଜଲ୍ଦି ହେଉ ଆଉ ଆମେମାନେ କେମିତି ସେଇ ମୁକ୍ତ ହେଉ, ଯେଉଁ ଆଶା ଥିଲା ଯେଉଁ ଭରସା ଥିଲା ନିଶ୍ଚିନ୍ତ ଆମେ ତା'ର ସହଯୋଗ ପାଉ, ଆଉ ନିଶ୍ଚିନ୍ତ ଆମ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ ତାହାର ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକାରୀ ହେବା ପାଇଁ ଆମେ ନିଶ୍ଚିନ୍ତ ଆଶୀର୍ବାଦ ଦେଉଛୁ।